ଅଟା ଆଉ କୋବିର ଗୋଟେ ନ୍ୟୁ ରେସିପି। ଦେଖନ୍ତୁ, ଏଇଟା ଛୋଟ ପିଲାମାନେ ଖାଇବାକୁ ବହୁତ ଭଲ ପାଇବେ। ପିଲାଙ୍କ ଟିଫିନ୍ ବକ୍ସରେ ବି ଆକୁ ଦେଇପାରିବା। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କ'ଣ କରିବା ନା, ଗୋଟେ ଜାଗାଟେ ନେଇଯିବା। ଗୋଟେ ଗିନା ନେବା ଆମେ ଅଟା ଆଉ ଗୋଟେ ଗିନା ନେବା ଆମେ ମଇଦା। ଏବେ ସ୍ୱାଦ ଅନୁସାରେ ସେଥିରେ ଲୁଣ ପକାଇବା ଆଉ 2 ଚାମଚ ତେଲ ଦେବା ଏଥିରେ। 2 ଚାମଚ ତେଲ ଦେଇଦେବା। ଏବେ ତାକୁ ଭଲରେ ମିଶାଇବା। ଏମିତି ଭଲ ଭାବରେ ମିଶାଇବା ଆମେ, ତେଲ ଯେମିତି ସବୁଆଡ଼େ ମିଶିବ। ଆଉ ତାକୁ ଏମିତି ମୁଠା କରିବା। ଯଦି ମୁଠା ହେଇଯାଉଥିବ, ଆମର ଖାସ୍ତାଟା ରେଡ଼ି ହେଇଯାଇଛି। ଏବେ ଆମେ ପାଣି ଦେଇକି ତାକୁ ଚକଟି ନେବା। ଏମିତି ପାଣି ଦେଇକି ତାକୁ ସଫ୍ଟ କରିକି ଚକଟି ନେବା। ଦେଖନ୍ତୁ, ମୁଁ ଏଠି ତ ଚକଟି ନେଇଯାଇଛି। ଏବେ ତାକୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିନେବା। ଏବେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। ସେଥିରେ 2 ଚାମଚ ତେଲ ଦେବା। ତେଲ ତାତିଗଲେ ଜିରା ପକାଇବା। ଜିରା ଫୁଟିଗଲେ ଏଠି ଗୋଟେ ପିଆଜ କାଟିକି ମୁଁ ଏଠି ପକାଇଛି। ପିଆଜ ଟିକେ ଭାଜି ହେଇଗଲେ ଅଦା ରସୁଣକୁ ଛେଚିକି ରଖିଥିବା ତାକୁ ପକାଇବା। ଏବେ ଅଦା ରସୁଣକୁ ଟିକେ ଭାଜି ନେବା। ଏଇଟା ଟିକେ ଭାଜି ହେଇଗଲେ ଆମେ ଗୋଟେ ଟମାଟୋ କାଟିକି ରଖିଥିବା ତାକୁ ପକାଇଦେବା। ଟମାଟୋଟା ଟିକେ ସଫ୍ଟ ହେଇଗଲେ ଆମେ ଏଥିରେ କୋବି ପକାଇବା। ବନ୍ଧାକୋବିକି କାଟିକି ରଖିଥିବା ଏଥିରେ ଆମେ ପକାଇବା। ଏବେ ଆକୁ ଆମେ ଭାଜି ନେବା। ଗ୍ୟାସ୍କୁ ମିଡ଼ିୟମରେ ରଖିବା ଆମେ। ଆକୁ କିଛି ବି ଘୋଡ଼େଇବାନି, ସେମିତି ଆମେ ଭାଜିବା। ଏବେ ପକାଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଏଥିରେ ଗରମ ମସଲା। ଆଉ ଏଥିରେ କିଛି ଦରକାର ନାହିଁ। ଲୁଣ ପକାଇଦେବା। ଏବେ ଆକୁ ଗୋଳେଇ ନେବା। ଗ୍ୟାସ୍କୁ ଆମେ ସେଇ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଆକୁ ଗୋଳେଇ ନେବା। ଏବେ ଦେଖ, ଆମର କୋବି ରେଡ଼ି ହେଇଗଲା। ଏବେ ଆଉ ଗୋଟେ କଡ଼େଇ 4ରୁ ବସେଇକି 5 ଚାମଚ ତେଲ ଏଥିରେ ଆମେ ଦେଇଦେବା। ଏପଟେ ତେଲ ତାତିଲା ଭିତରେ ଆମେ ରୁଟି ଗୁଡ଼ିକ ବେଲି ନେବା। ଏଇଠି ମୁଁ ଅଟା ଚକଟିକି ଯେଉଁ ଥୋଇଥିଲି, ତାକୁ ଛୋଟ ଛୋଟ ଗୁଳା କରିଦେବି। ରୁଟି ଗୁଳା ପରି ଗୁଳା କରିଦେବି। ଏବେ ତାକୁ ବେଲିବା। ଯେମିତି ରୁଟି ବେଲନ୍ତି, ସେମିତି ଆମେ ଆକୁ ବେଲି ନେବା। ଆଉ ଯେଉଁ ଏବେ କୋବି ରଖିଥିବେ ଷ୍ଟଫିଂ, ତାକୁ ଦେବା। ବହୁତ କିନା ଦେବା, 2 ଚାମଚ କରିକି ଦେବା। ଆଉ ଏବେ ମୋମୋ ଯେମିତି ଆମେ କରନ୍ତି, ମୋମୋ ଭଳିଆକୁ ଷ୍ଟଫିଂ ଦେଇକି ତିଆରି କରିବା। ଏବେ ବଳକା ଅଟାଟା ଆମେ କାଢ଼ି ନେବା। ଏଠି କାଢ଼ି ନେଲି। ଏବେ ତାକୁ ଟିକେ ହାତରେ ଏମିତି ପ୍ରେସ୍ କରିଦେବା। ଏବେ ଇଏ ହେଇଗଲା। ଏଇଭଳି ସବୁ ଗୁଡ଼ିକ ଆମେ ତିଆରି କରିନେବା। ଦେଖ, ଏବେ ମୁଁ ସବୁ ଗୁଡ଼ିକ ତିଆରି କରିନେଲିଣି। କଡ଼େଇରେ ଯେଉଁ ତେଲ ତାତିଥିଲା, ଆମେ ତାକୁ ନେଇକି ଭାଜିବା। ଏମିତି ଗୋଟେ ଗୋଟେ କରିକି ସବୁ ଗୁଡ଼ିକ ଭାଜି ନେବା। ବ୍ରାଉନ୍ କଲର୍ ହେଲା ଯାଏଁ ଆମେ ଭାଜିବା। ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଲେଉଟେଇବା ଏବେ। ଦେଖ, ବଢ଼ିଆ କଲର୍ ହେଇଗଲା ଆମର। ସବୁ ଗୁଡ଼ିକ ଏମିତି ଲେଉଟେଇ ଦେବା। ଏବେ ଏଗୁଡ଼ିକ ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏବେ ଆମେ କାଢ଼ି ନେବା, ଗୋଟେ ଜାଗାକୁ କାଢ଼ି ନେବା। ତେଲ ଏଥିରେ ବହୁତ କମ୍ ଲାଗେ, ବେଶୀ ତେଲ ଦରକାର ପଡ଼ିନଥାଏ। ଏବେ ବଳକା ଜଳଖିଆ ତକ ପୁଣି ଭାଜି ନେବା। ଏବେ ଆମର ହେଇଗଲା କୋବି ଆଉ ଅଟାରେ ତିଆରି କରିଥିବା ଜଳଖିଆ ରେଡ଼ି। ତେବେ ଫ୍ରେଣ୍ଡସ୍, ମୋ ରେସିପିଟି କେମିତି ଲାଗିଲା? ଘରେ ନିହାତି ବନେଇବେ, ଆପଣମାନେ ଖାଇବେ, ସମସ୍ତଙ୍କୁ ଖୁଆଇବେ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।